चलती मोर खराब समय आसो कौन कले तोर अच्छी जवान विनोद बिहार डायरेक्ट प्रमोशन और यहाँ पर ए विनोद बिहारी एमिति खेल खेल मो नाटा विनोद ଭିତର ଆସ ଏ ବାହାରେ ଛିଡ଼ା ହେଇ ରହିଲ କାହିଁକି ଏଇଟା ପରା ଆମର ରାଣୀର ଘର ସତରେ ଠାକୁର ଆମ ଡାକ ଶୁଣୁଛନ୍ତି ଆମ ରାଣୀ କି ନା ଆଣିକି ରଜା ଘର ପହଞ୍ଚେଇ ଦେଇଛନ୍ତି ଆରେ ତିନି ଭାଇର ଗୋଟିଏ ବୋଲି ଭଉଣୀ ତା ଆଖିରେ ଲୁହ ଝରିଥିଲେ ଆମେ କଣ ଶାନ୍ତିରେ ରହିପାରିଥାନ୍ତୁ କଥା କେମିତି କିଛି ରାଣୀକୁ ତା ନହେଲେ ବିଚାରି ମନ ଦୁଃଖ କରିବ ତମେ ବସ ମୁଁ ରାଣୀକୁ ଡାକି ଦେଉଛି ହେଲା ରାଣୀ ରାଣୀ ହ୍ୟାଲୋ ଏ ରାଣୀ ଏ ଦେଖିବ ମୁଁ ଆଜି କାହାକୁ ସାଙ୍ଗରେ ନେଇ ଆସିଛି କହିଲୁ ଏ କେତେ ଥର ବାହାରିଛି ଆସିବା ପାଇଁ କଣ ନା କଣ କାମ ପଡ଼ିଯାଏ ଆଉ ଆଜି ତ ଭାଉଜ ଯେତେବେଳେ ଜିଦ୍ ଧରିଲା ତତେ ଦେଖା କରିବାକୁ ମୁଁ ସେଥିପାଇଁ ଚାଲି ଆସିଲି ରାଣୀ ତମ ଦେହ କଣ ଭଲ ନାହିଁ କି ତମେ କାହିଁକି ସୁସ୍ଥ ଲାଗୁଛ ନାଇଁ ଭାଉଜ ସେ କିଛି ନୁହେଁ କଥା କଣ କି ତମମାନଙ୍କ କଥା ମୋର ବହୁତ ମନେ ପଡୁଥିଲା ସେଇଥିପାଇଁ ହଉ ସେ ସବୁ ଛାଡ଼ ଭାଉଜ ଆଚ୍ଛା ଭାଉଜ କହିଲ ଆମ ଝିଅ ଭାଉଜ କେମିତି କିଏ ତ ଭାଉଜ କଣ କହିବ ମୁଁ କହୁଛି ତ ମଝିଆ ଭାଉଜ ଏମିତି ଯେ କେହି ବହୁତ ଶାଶୁ ଶ୍ୱଶୁରକୁ ଏମିତି ସେବା କରିବେନି ରାଣୀ ସେ କଥା ଛାଡ଼ ଆଚ୍ଛା ଦେଖିଲୁ ମୋ ପାଇଁ କଣ ଆଣିଛି ତୋ ପାଇଁ କିଛି ଦରକାର ନାହିଁ ମୋ କଣ ଅଭାବ ଅଛି କହିଲେ ଭାଉଜ ମୋର ସେସବୁ କିଛି ଦରକାର ନାହିଁ ଭାଉଜ ଏଇ ଦେଖୁନାହାନ୍ତି ମୁଁ କେମିତି ସବୁ ଜିନିଷ ପିନ୍ଧିଛି ମୋ ଶାଶୁଘର କୌଣସି ଅଭାବ ନାହିଁ ଭାଉଜ ହଉ ଭାଉଜ ଯେତେ ଶାଶୁଘର ଅଭାବ ନଥିଲେ ବି ବାପଘର ହିସାବରେ ଆମର କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ ଆଚ୍ଛା ରାଣୀ ଭାଇ ଏ ଘରେ କଣ କେହି ଦେଖାଯାଉନାହାନ୍ତି ଶ୍ୱଶୁର ତ ଦିଅର ଆଉ ଭିଣେଇବାକୁ ଗଲେ କୁଆଡ଼େ बहुमा बहुमा अरे विवेक तुम्हें आसिस मौसा अरे बहुमा भी आसुनी तुमे माने आसिच भल करिच अरे आजिर खुशीर दिन रे तुमे माने उपस्थित रहिबा उचित थिला बहुमा ए मटन टा नेला भल करी रांधिबो आमे समस्त मिसी करी खाइबो भाविथिले खानार अटकाई रखिबे हेले रिटायर्ड मेजर वीरेंद्र राय बंशी थाऊ थाऊ ता पिला मानकु किछि हबाकु देबनी कहिला समारे नीति आदर्श रे बढा कलंक कदापि ताकु छुई पारिबनी मौसा भिने बाबूଙ୍କର कोण होईछि मिछ केस रे अरेस्ट करी थाना को ले जाइथिले आपण ए कथा हमकु जोड़ेछि काहेकि जणै थिले तमे बा अधिका कोन करि पारि थांत
ହରିଦାର ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି ହବାକୁ ଦେବିନି। କୋର୍ଟରୁ ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତର ପାଖକୁ ପଠେଇ ଦେଇଛି। ସାଙ୍ଗରେ ନେଇ ଆସିବାକୁ କହିଛି। ବୋଧେ ସେମାନେ ପହଞ୍ଚି ଯାଇପାରନ୍ତି। ଭାଉଜ ଭାଉଜ ଆରେ ବିରାଜ, ଏଇ ତ ବିରାଜ ଆସିଲାଣି। ଆରେ ବିରାଜ, ତୁ ଆସିଲୁ, ଭାଇ କୁଆଡେ ଗଲା? ମୁଁ ଜାଣିଛି ପରା, ତା ସାଙ୍ଗ ଶାନ୍ତରେ ପାଖରେ ଅଛି ମାନେ ସେମାନେ କୋଉ ଜଲକଳିଆ ସେବାରେ ଲାଗି ଯାଇଥିବେ। ବୋହୁମା, ତମେ ବିବେକ ଆଉ ବୋହୁମାକୁ ନେଇ ଘର ଭିତରକୁ ଯାଅ, ତାକୁ ଖାଇବା ପିଇବାର ବ୍ୟବସ୍ଥା କର। ମୁଁ ଟିକେ ବାହାର ଯାଇ ଆସୁଛି। କିନ୍ତୁ ଦାଦି ଭାଇ ଆଉ ଫେରିବେନି। ଫେରିବନି ମାନେ ଲେଟ୍ରେ ଫେରିବ? ନାଇଁ ଦାଦି କଣ ହେଇଛି ବିରାଜ? କଣ ହେଇଛି ତମ ଭାଇଙ୍କର? ତମେ କିଛି କହୁନ କାହିଁକି ବିରାଜ? ଯୋଉ ପାଇଁ ଛିଡା ରହିଲ ଭାଇ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ଆରେ ମୋ ପୁଅର କିଛି ହେଇନି ତ? ଆରେ କିଛି କହୁନ କାହିଁକି? ବିରାଜ, କଣ ହେଇଛି ତମ ଭାଇଙ୍କର? ଫେରିବନି ମୂଷା। ନା, ତୁ ମିଛ କହୁଛୁ ଶାନ୍ତର। ନା ମୋ ପୁଅ ନିଶ୍ଚିତ ଫେରିବ। ମଟନ ଖାଇବାକୁ ଭଲ ପାଇବନି, ମୁଁ ତା ପାଇଁ ମଟନ ନେଇ ଆସିଛି। ଆରେ ସିଏ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ତୁ ବି ଆମ ସାଙ୍ଗରେ ସାଙ୍ଗ ହେଇ ଖାଇବୁ ନା ଶାନ୍ତନ? ମଉସା ମୁଁ ବଞ୍ଚେଇ ପାରିଲିନି। ମଉସା ମୋ ଆଖି ସାମ୍ନାରେ ମୋ ସାଙ୍ଗକୁ ମୁଁ ବଞ୍ଚେଇ ପାରିଲିନି। ବଞ୍ଚେଇ ପାରିଲିନି ମଉସା। ଏଇ ସୁଖ ଟିକକ ଦେଖିବି ବୋଲି ଏ ମୁଁ କଣ ଏତେ ବାଟରୁ ଧାଇଁ ଆସିଥିଲି? ବିରାଜ, ଆରେ କଣ ହେଲା? କେମିତି ହେଲା? କୁହ ବିରାଜ, କୁହ। କୁହ ବିରାଜ, ଏମିତି ସବୁ କେମିତି ଘଟିଗଲା? ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିଲେ। ଘାଟି ତଳ ବ୍ରିଜ ପାଖରେ ହଠାତ୍ ଗାଡ଼ିର ବ୍ରେକ୍ ପାଇଗଲା। ତାପରେ କଣ ହେଲା? ଦୁଇ ସାଙ୍ଗ ଜୀବନ ବଞ୍ଚେଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଲେ। ତାପରେ ହେଲେ ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡ଼ିଲେ। ଆରେ ମୋ ସୁରଜ, ବଞ୍ଚେଇ ପାରିଲିନି ମଉସା। ମୁଁ ବଞ୍ଚେଇ ପାରିଲିନି। ଦହିକୁ ଦହିଲାନି ନାରାୟଣୀ। ଏଇ ସୁଖ ଟିକକ ଦେଖିବା ପାଇଁ ଆମେ କଣ ଭାଇ ଭାଉଜ ଦିନ ନାଇଁ ଆସିଥିଲୁ? ସୁଖ ଆସିବନି ନାରାୟଣୀ। ଜୀବନରେ ସୁଖ ଆଉ ଆସିବନି।
ନା ମୁଁ ପାରିବିନି ବାପ ହୋଇ ଝିଅ ହାତରୁ ଶଙ୍କା ମୋ ଠାରୁ ସିନ୍ଦୁର କେବେ ପୋଛି ଦେଇ ପାରିବିନି ନା ମୁଁ ପାରିବିନି ପାରିବିନି ତମେ କଣ ମତେ ବିଧବା ସଜେଇ ପାରିବନି ବିରାଟ? ଭୁଲ କହିଲ ଭାଉଜ ମୁଁ ତୁମକୁ ବିଧବା କରିବି କୋଉ ପୁଅ କଣ କେବେ ତା ମାକୁ ବିଧବା କରି ନାଇଁ ଭାଉଜ ମୁଁ ତୁମକୁ ବିଧବା କରିପାରିବି ମୁଁ ପାରିବିନି ଶୁଣ ବିରାଟ ବିରାଟ ସଜେଇ ପାରିବନି ନା ନା ମୁଁ ପାରିବିନି କାହିଁକି ପାରିବନି କାରଣ ତୁମକୁ ବିଧବା କଲାବେଳେ ମୋ ସାଙ୍ଗର ପ୍ରତିଛବିଟା ମୋ ଆଗରେ ନାଚି ଉଠିବ ମୁଁ ପାରିବିନି No! सजेई पारिबनी भाई बोला भाई भाई होती तो हातरे होती वही सुरक्षणी हवार बात इससे हातरे मुझ तो बता की तरह ये हातरू सबका ये पोछी भी करी ये हुए तो बता रुतो ही जीवो वो पाई भी समोसे